ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ୍ ଆଉ ତାଲାକୁଟା ହାଇସ୍କୁଲରୁ ଏପର୍ଯ୍ୟନ୍ତ ସରକାରଙ୍କର ନିୟମ 2009 ଅନୁଯାୟୀ ଶିକ୍ଷା ଅଧିକାର ଆଇନ ମୁତାବକ ପ୍ରତି ଗାଁକୁ ସ୍କୁଲ ଶିକ୍ଷକ ଏବଂ ମଧ୍ୟାହ୍ନ ଭୋଜନ ସହ ହଷ୍ଟେଲର ବ୍ୟବସ୍ଥା ଯୋଗାଇ ଦେବାର ନିୟମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠି ତାହାର ବ୍ୟବସ୍ଥା ପରିଲକ୍ଷିତ ହେଉନାହିଁ। ଏଠି 40 ଜଣ ଛୁଆ ପିଲାଙ୍କୁ ଜଏନ୍ କରିଥିଲେ ମଧ୍ୟ ତାଙ୍କୁ ହଷ୍ଟେଲର ବ୍ୟବସ୍ଥା ଯୋଗାଇ ଦିଆ ହେଇନାହିଁ। ତୁମର ହଷ୍ଟେଲ କ'ଣ ପାଇଁ ଖୋଲିନି? ଏବେ ଯାଇ ମାନେ ସ୍କୁଲ ତିଆରି ହେଇନି, ହେଇସାରିଛି। ସାର୍ ମାନେ ଖୋଲୁନାହାନ୍ତି। କ'ଣ କହୁଛନ୍ତି ସାର୍? ସାର୍ କହୁଛନ୍ତି ହଷ୍ଟେଲ ଏବେ ଖୋଲା ହେବନି, ଆର ବର୍ଷ ଖୋଲା ହେବ। ଏମିତି ପିଲା କେତେ ବାହାରେ ବୁଲୁଛନ୍ତି? ବହୁତ ପିଲା ବାହାରେ ବୁଲି ବୁଲି ରହୁଛନ୍ତି। ସେମାନେ କେତେ ଦୂରର ପିଲା ଅଛନ୍ତି? ହଁ, ଚିତ୍ରଗୁଣ୍ଡା ବହୁତ ଦୂର ପିଲାମାନେ ଅଛନ୍ତି, ଚିତ୍ରଗୁଣ୍ଡା ତ ଦୂର। ଆପାଇଁ ଏଥିପାଇଁ ସ୍କୁଲ ବନ୍ଦ ଅଛି? ହଁ, ଆନ୍ଦୋଳନ କରୁଛନ୍ତି ଲୋକ। ହଁ, ଏଥିରେ ତୁମର ହଷ୍ଟେଲ ପିଲା ଯେଉଁମାନେ ବାହାରେ ରହିଛନ୍ତି ସମସ୍ତ ଲୋକଙ୍କର ସମର୍ଥନ ଅଛି? ହଁ ଅଛି। ପିଲାମାନେ ବି ଏଥିପାଇଁ ପ୍ରତିବାଦ କରୁଛନ୍ତି? ହଁ, ବହୁତ କରୁଛନ୍ତି ସେମାନେ ପିଲାମାନେ। ତୁମେ ଏଠି ରହୁଛ, ହଷ୍ଟେଲ କାହିଁ ଖୋଲିନି? ହଷ୍ଟେଲ ଖୋଲା ହେଇଛି, ହଷ୍ଟେଲ ହେଇଛି ହେଲେ ଖୋଲିନି। କ'ଣ କହୁଛନ୍ତି ସାର୍, ଖୋଲିବେନି କହୁଛନ୍ତି? ଖୋଲିବ ଖୋଲିବ। ଏଇଠୁ ତୁମ ଘର କେତେ ଦୂର ହବ? 10-15। ଏମିତି କେତେ ପିଲା ବାହାରେ ଅଛନ୍ତି? 10-15। ତୁମେ ସରକାରଙ୍କୁ କ'ଣ କହିବ, ହଷ୍ଟେଲ ଶୀଘ୍ର ଖୋଲୁ ଯାଉ, ଖୋଲି ଯାଉ। ମୁଁ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସ୍ଥାନୀୟ ଦାୟିତ୍ୱରେ ଥିବା WO ମହୋଦୟ ଯିଏକି ସୁଭାଷ ଚନ୍ଦ୍ର ବାଉରୀ, ତାଙ୍କର ଫୋନ୍ ନମ୍ବର ହେଉଛି 8457915700କୁ ଫୋନ୍ କରି ଚାପ ସୃଷ୍ଟି କଲେ ଏଇ ହଷ୍ଟେଲ ଖୋଲିବା ସହ ସହ ଏଇ 40 ଜଣ କୋମଳମତି ପିଲାଙ୍କର ଭବିଷ୍ୟତ ଶିକ୍ଷାରେ ଅଗ୍ରଗତି ହେବାରେ ସହାୟକ ହେବ। ମୁଁ ବିଦେଶୀ ଗୌଡ଼, ଇଣ୍ଡିଆ ଅନ୍ ହଡ଼ପାଏ।